10 ବର୍ଷ ତଳର ପୁରୁଣା ବହି ଆପଣମାନେ ଏହି ବହିରେ ଦେଖିବାକୁ ପାଇବେ। 10 ବର୍ଷର ପୁରୁଣା ଭୂତ କାହାଣୀର ଆପଣମାନେ ଦେଖିପାରିବେ। ଏହି ଭୂତ କାହାଣୀ ବହିର କାହାଣୀକୁ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖେଇବି। ବହୁତ ଜୋର ବର୍ଷା ହେଉଛି, ଯାହା ଜଣା ପଡୁଛି ଆଜି ଘରକୁ ଯାଇପାରିବିନି, ଏଇଠି କୋଉଠି ରହିବାକୁ ପଡିବ। କିଏ ଘରେ ଅଛ କି ସେଇଠି? କିଏ ଘରେ ଅଛ କି ସେଇଠି? କିଏ ଘରେ ଅଛ କି? ଘରେ କେହି ନାହିଁ ବୋଧେ, ଯାଉଛି କୋଉଠି ଏଇଠି କୋଉଠି ଶୋଇପଡ଼ିବି ଆଜି ରାତି ପାଇଁ। ଘରେ ତ କେହି ନାହିଁ, ଏମିତି ସାଉଣ୍ଡ କଣ ପାଇଁ ଆସୁଛି? ଘରେ ତ କେହି ନାହିଁ, ଘରେ ତ କେହି ନାହିଁ, ଏମିତି ସାଉଣ୍ଡ କଣ ପାଇଁ ଆସୁଛି?